ମୁଣ୍ଡ ବ୍ୟଥାର କାରଣ, ଲକ୍ଷଣ ଓ ଏହାର ଉପଚାର କେମିତି କରିପାରିବେ। ଆସନ୍ତୁ ପ୍ରଥମେ ଜାଣିବା ମୁଣ୍ଡ ବ୍ୟଥାର କାରଣ କଣ। ମୁଣ୍ଡ ବ୍ୟଥା କୌଣସି ରୋଗ ନୁହେଁ, ଏହା ଅନ୍ୟ ଏକ ରୋଗର ଲକ୍ଷଣ ଅଟେ। ଅଧିକ ମାତ୍ରାରେ ପରିଶ୍ରମ କରିବା ଦ୍ୱାରା, ଅଧିକ ମାନସିକ ଚିନ୍ତା ବା ଅଶାନ୍ତି ଯୋଗୁଁ ମୁଣ୍ଡ ବ୍ୟଥା ହୋଇଥାଏ। କିଛି ଲୋକଙ୍କୁ ଠିକ ସମୟରେ ଚା କିମ୍ବା କଫି ନ ମିଳିଲେ ସେମାନଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ପେଟର ଭାରିପଣ ଓ କୋଷ୍ଠବଦ୍ଧତା କାରଣରୁ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। କିଛି ଲୋକଙ୍କ ଅଧିକ ଦୌଡ଼ା ଦୌଡ଼ି କରିବା ପରେ ମୁଣ୍ଡକୁ ଧରି ବସି ପଡ଼ିଥାନ୍ତି। ବିଭିନ୍ନ ପ୍ରକାରର ସର୍ଦ୍ଦି, ଗରମ, ଜ୍ୱର, ଖରାରେ ବୁଲିବା, ବାୟୁରୋଧ, ରକ୍ତହୀନତା, ମାନସିକ ଚିନ୍ତା ଆଦି କାରଣରୁ ମୁଣ୍ଡ ବ୍ୟଥା ହୋଇଥାଏ। ମୁଣ୍ଡ ବ୍ୟଥାର ଲକ୍ଷଣ କଣ? ମୁଣ୍ଡ ବ୍ୟଥା ବେଳେ ଜଣା ପଡେ ଯେ କେହି ମୁଣ୍ଡକୁ ହାତୁଡ଼ିରେ ବାଡଉଛି। କେବେ କେବେ ବାନ୍ତି ମଧ୍ୟ ହୋଇଥାଏ। ପେଟର ବାୟୁ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଯିବା କାରଣରୁ ଅଧକପାଳି ବ୍ୟଥା ହୋଇଥାଏ। ଏହି ବ୍ୟଥାରେ ବେକମୂଳ, କାନମୂଳି, ଆଖି ଆଦିରେ ମଧ୍ୟ ବ୍ୟଥା ହୋଇଥାଏ। କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ଆସନ୍ତୁ ଜାଣିବା ଏଥିର ଉପଚାର। ମଥାରେ ଦେଶୀ ଘିଅ ବା ଗାଈ ଘିଅ ମାଲିସ କଲେ ମୁଣ୍ଡ ବ୍ୟଥାରୁ ରକ୍ଷା ମିଳିଥାଏ। ନମ୍ବର 2, ତୁଳସୀ ପତ୍ର ରସ ବା ଅଦା ରସକୁ ମିଶାଇ ମଥାରେ ମାଲିସ କରନ୍ତୁ ଓ ପିଅନ୍ତୁ। ଏହା ଦ୍ୱାରା ମୁଣ୍ଡ ବ୍ୟଥାର ମୁକ୍ତି ମିଳିବ। ନମ୍ବର 3, ଲବଙ୍ଗକୁ ବାଟି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ନମ୍ବର 4, ଶୁଣ୍ଠିକୁ ପାଣିରେ ଘୋରି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥାରୁ ଆରାମ ମିଳିଥାଏ। ନମ୍ବର 5, ତୁଳସୀ ପତ୍ର 5ରୁ 7ଟିକୁ ଧୋଇ ଚୋବାଇଲେ ମୁଣ୍ଡ ବ୍ୟଥାରେ ଲାଭ ମିଳିଥାଏ। ନମ୍ବର 6, ଅଶ୍ୱତ୍ଥ ପତ୍ରକୁ ବାଟି ମଥାରେ ଲେପ ଦେଲେ ଲାଭ ମିଳିଥାଏ। ନମ୍ବର 7, ରସୁଣ ରସ 2 ବୁନ୍ଦା ନାକରେ ପକାଇଲେ ମୁଣ୍ଡ ବ୍ୟଥାରେ ଲାଭ ମିଳିଥାଏ। ନମ୍ବର 8, ପିଆଜକୁ ବାଟି ପାଦ ତଳିପାରେ ଲଗାନ୍ତୁ ଓ ଶୁଙ୍ଘନ୍ତୁ, ମୁଣ୍ଡ ବ୍ୟଥା ଠିକ ହୋଇଯିବ। ନମ୍ବର 9, ନାକରେ ଶୁଦ୍ଧ ସୋରିଷ ତେଲ 2 ବୁନ୍ଦା ପକାଇଲେ ଆରାମ ମିଳିଥାଏ। ନମ୍ବର 10, ହେଙ୍ଗୁକୁ ଗରମ ପାଣିରେ ଗୋଳି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ।